ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଓଡ଼ିଆ ଜାତି ପାଇଁ 4.5 କୋଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଆମର ଠାକୁର ମହାପ୍ରଭୁ ଜଗନ୍ନାଥ ଚକାଡୋଳା, ସିଏ ହେଉଛନ୍ତି ଗରିବଙ୍କ ଠାକୁର, ସିଏ ହେଉଛନ୍ତି ମୁଁ କହିବି ବିଶ୍ୱର ଲୋକତନ୍ତ୍ରର ସ୍ଥାପିତ ଯିଏ କରିଛନ୍ତି ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ ନିଜେ ବାହାରି ଆସୁଛନ୍ତି ବାହାରକୁ, ନିଜେ ନିଜ ଭକ୍ତଙ୍କୁ ଚାହିଁବା ପାଇଁ ସିଏ ଆସିକି ସ୍ନାନ ମଣ୍ଡପରେ ବସିଛନ୍ତି, ଭକ୍ତଙ୍କୁ ଚାହୁଁଛନ୍ତି। ଯିଏ ଆଜି ବଡ଼ଦାଣ୍ଡକୁ ପଶୁଛି ସିଏ ଆଗକୁ ଟିକେ ଉପରକୁ ଅନେଇ ପକାଉଛି, ମହାପ୍ରଭୁ ଆସିଗଲେଣି କି, ଚକାଡୋଳା ଦେଖୁଛି କି, ଆମେ ଟିକେ ଚକାଡୋଳା ସାଙ୍ଗରେ ଆଖି ମିଶାଇଦେବା କି। ଆଉ ଠିକ୍ ଆପଣ ଯେଉଁ ଆଙ୍ଗେଲରୁ ଦେଖିବେ ଆପଣଙ୍କୁ ଲାଗିବ ଚକାଡୋଳା ଆପଣଙ୍କୁ ଚାହିଁଛି, ଏଇଟା ବହୁତ ବଡ଼ କଥା। ଏଇ ଆଉ କେଉଁଠି ସମ୍ଭବ ନୁହେଁ, କେବଳ ଆଉ କେବଳ ଜଗନ୍ନାଥ ମନ୍ଦିରରେ ସମ୍ଭବ। ଯେଉଁଠି ଦେଖିବେ ନୀଳ ଚକ୍ର ଆପଣଙ୍କ ଆଗରେ, ଯେଉଁଠି ଦେଖିବେ ମହାପ୍ରଭୁ ଆପଣଙ୍କୁ ଚାହିଁଛନ୍ତି, ଇଏ କେବଳ ଆଉ କେବଳ ଆମର ହିଁ ସଂସ୍କୃତିରେ, ଆମର ଇତିହାସରେ ଇଏ ସମ୍ଭବ। ଆଉ ଆଜି କେତେ ବଡ଼ ଦିନ ଦେଖନ୍ତୁ, ଏଠି ଜଗନ୍ନୀ ମାମୁଁ ଅଛନ୍ତି, ଆମର ସେବାୟତ ବନ୍ଧୁମାନେ ସମସ୍ତେ ଯେଉଁଭଳି ଭାବେ ମହାପ୍ରଭୁଙ୍କର ନୀତି କାନ୍ତି, ମହାପ୍ରଭୁଙ୍କ ସେବାରେ 24 ଘଣ୍ଟା ତତ୍ପର ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏମାନେ ସେହିଭଳି ଆମକୁ ଆଶୀର୍ବାଦ ଦେଉଥାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।